ଫ୍ଲୋରିଡା ପାଇଁ ପୁଣି ବଡ଼ ବିପଦ। ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ହରିକେନ୍। ଆମେରିକାର ଫ୍ଲୋରିଡାକୁ ମାଡ଼ି ଆସୁଛି ବଡ଼ ବିପଦ। 2017 ପରେ ଫ୍ଲୋରିଡାରେ ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ହରିକେନ୍ ମିଲଟନ୍ କରାଳ ରୂପ ଧରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ବେଳେ ତାମ୍ପା ଏବଂ ଓର୍ଲାଣ୍ଡୋକୁ ଖାଲି କରିବାକୁ ପ୍ରଶାସନ ସବୁ ବଳ ଖଟାଇ ଦେଇଛି। 2017ରେ ଆସିଥିବା ହରିକେନ୍ ଇର୍ମା ଯୋଗୁଁ ଏହି ସବୁ ସ୍ଥାନରୁ ପ୍ରାୟ 70 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ହରିକେନ୍ ପ୍ରୋଗ୍ରେସୋ ଏବଂ ମେକ୍ସିକୋରୁ 354 କିଲୋମିଟର ଉତ୍ତର ପଶ୍ଚିମରେ ଥିବା ବେଳେ ତାମ୍ପାରୁ 12 କିଲୋମିଟର ଦୂରରେ ରହିଛି। ହରିକେନ୍ ମିଲଟନ୍ କିଲୋମିଟର ପ୍ରତି ଘଣ୍ଟା ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବୋଲି ହରିକେନ୍ କେନ୍ଦ୍ରରୁ ସୂଚନା ମିଳିଛି। ମିଲଟନ୍ ହରିକେନ୍ ତାମ୍ପା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାକୁ ଥିବା ବେଳେ ମେକ୍ସିକୋ ଆଡ଼କୁ ମୁହାଁଇବ। ପରେ ଶକ୍ତି କମ୍ ହୋଇଯିବା ସହ ମିଲଟନ୍ ଆଟଲାଣ୍ଟିକ ମହାସାଗରରେ ପ୍ରବେଶ କରିବ। ଏହା ପୂର୍ବରୁ ହରିକେନ୍ ହେଲେନେ ପ୍ରଭାବରେ ଫ୍ଲୋରିଡାରେ ପ୍ରାୟ 230 ଲୋକଙ୍କ ଜୀବନ ଯାଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଆଉ ଏବେ ହରିକେନ୍ ମିଲଟନ୍ ପ୍ରଭାବରେ ଫ୍ଲୋରିଡାରେ ବର୍ଷା ଲାଗି ରହିଛି। ପରବର୍ତ୍ତୀ ସମୟରେ ଫ୍ଲୋରିଡାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିପାରେ। ସେପଟେ ହରିକେନ୍ର ଭୟାବହତାକୁ ଦେଖ ସ୍ଥାନୀୟ ପ୍ରଶାସନ ଜୋରଦାର ପ୍ରସ୍ତୁତି ଚଳାଇଛି। 10 ଦିନ ପୂର୍ବରୁ ହେଲେନେ ତାଣ୍ଡବ ରଚିଥିବା ବେଳେ ଆଉ ଏକ ହରିକେନ୍କୁ କିଭଳି ପ୍ରଭାବୀ ଢଙ୍ଗରେ ମୁକାବିଲା କରିହେବ ଏବଂ କ୍ଷୟକ୍ଷତିକୁ ରୋକିହେବ ତା ଉପରେ ଜୋର ଦିଆଯାଉଛି ବୋଲି ଫ୍ଲୋରିଡାର ଗଭର୍ଣ୍ଣର ରୋନ୍ ଡିସାଣ୍ଟିସ୍ କହିଛନ୍ତି।